କୁହୁଡ଼ି ଭରା ଶୀତ ସକାଳରେ ଆଉ ଥରେ ଆପଣଙ୍କୁ ନିମନ୍ତ୍ରଣ ମୋ ଜୀବନ ଚର୍ଚ୍ଚାରେ। ମୁଁ ଶୁଭସ୍ମିତା। ସକାଳର ପ୍ରିପାରେସନ୍ ଅଲରେଡ଼ି ଆରମ୍ଭ ହୋଇଯାଇଥିଲା। ଆଉ କାହିଁକି କେଜାଣି ଆଜି ସଜେଇ ହେବା ପାଇଁ ଭାରି ଇଚ୍ଛା ହେଲା। ପାଦରେ ଅଳତା, କପାଳରେ କୁଙ୍କୁମ ଲଗାଇବାକୁ ଭାରି ଇଚ୍ଛା ହେଲା। ସଜେଇ ହେଇ ନିଜକୁ ଯାଇ ମିରର ସାମ୍ନାରେ ଦେଖିଲା ପରେ ଭାବିଲି କି ରାଧା ବି କାହ୍ନା ପାଇଁ ଏମିତି ସଜେଇ ହେଉଥିବେ କି? ଓକେ, ଲେଟ୍ ଇଟ୍। ଏତିକି କବିତା ଥାଉ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଏଠି ମୁଁ ରେଡ଼ି ହେଇକି ଠାକୁରଙ୍କ ପାଖକୁ ଗଲି। ସେତେବେଳେ ବାପା ଠାକୁରଙ୍କୁ ଏଇ ମାଳଟା ଦେଉଥିଲେ। ବାପା ଆଉ କକା ମିଶିକି ଠାକୁରଙ୍କୁ ଏ ମାଳଟା ପିନ୍ଧେଇ ଦେଲେ। ଆଉ ଆଜି ବି ଭଗବାନ ସେତିକି ସୁନ୍ଦର ଦେଖାଯାଉଥିଲେ ଯେତିକି କାଲି ଦେଖାଯାଉଥିଲେ। ତାଠୁ ଅଧିକା ସୁନ୍ଦର ମୋତେ ଆଜି ବି ଦେଖାଗଲେ। ତାପରେ ବାପାଙ୍କର, ମୋର, ମାଆର ଆମେ 3 ଜଣ ମିଶିକି ଠାକୁରଙ୍କ ପାଖରେ ଟିକେ ପୂଜା ହେଲୁ। ପୂଜା ମାନେ କ'ଣ, ଠାକୁରଙ୍କୁ ପ୍ରଣାମ କଲୁ, ଆଉ ତିଲକ ଲଗେଇଲୁ, ପ୍ରଣାମ କଲୁ, ଏଜ୍ ୟୁଜୁଆଲ୍ ଯେମିତି ଗଲା କାଲି କରିଥିଲୁ ସେମିତି। ତାପରେ କ'ଣ ଆଉ ମାଗିବି ଭଗବାନଙ୍କୁ, ତାଙ୍କୁ ତ ସବୁ ଜଣା। ଯାହାର ଯାହା ଦରକାର ଭଗବାନଙ୍କୁ ସବୁ ଜଣା, ତ ତାଙ୍କୁ କିଛି ଏକ୍ସଟ୍ରା ମାଗିବା ପାଇଁ କହିବା ପାଇଁ ପଡ଼ିବନି। ସେ ଟାଇମ୍ ଆସିଲେ ସବୁ ଜିନିଷ ଠିକ୍ କରିଦେବେ, ସବୁ ଜିନିଷ ଦେଇଦେବେ। ଏତିକି ଫେଥ୍ ନେଇକି ସମସ୍ତଙ୍କୁ ଚାଲିବା ଦରକାର। ତାପରେ ଏଠି ମାଆର ମୋର ବସିକି ବ୍ରେକଫାଷ୍ଟ ମାନେ ଖାଇଦେଲୁ। ପୁରୀ ତରକାରୀ ଡେଲି ଖାଉଥିଲୁ। ତାପରେ ଏଠି ଆମେ ଗଲୁ ଟିକେ ଛାତ ଉପରକୁ ଫଟୋ ଉଠାଇବା, ଯେଉଁଟାକି ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି ଇନଷ୍ଟାଗ୍ରାମରେ। ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ଜଲ୍ଦି ଫଲୋ କରିଦେବେ। ଆଉ ସେଦିନ କାହିଁକି କେଜାଣି ମୁଁ ମୋ ପାଦକୁ ନେଇକି ଟିକେ ଅଧିକ ଅବସେସ୍ଡ ହେଇଯାଇଥିଲି। ବହୁତ ଦିନ ପରେ ଅଳତା ଲଗେଇଲା ତ ମୋତେ ବହୁତ ସୁନ୍ଦର ଦେଖାହେଲା। ତାପରେ ଏଠି ପ୍ରସାଦ ବି ତିଆରି ସରିଥିଲା। ସେଇ ପ୍ରସାଦଟାକୁ ଫାର୍ଷ୍ଟ ଭଗବାନଙ୍କ ପାଖରେ ଭୋଗ ହିସାବରେ ଲଗାଯିବ। ତାପରେ ସେଇଟା ମହାପ୍ରସାଦ ହେଇଯିବ। ତାପରେ ବାକି ସମସ୍ତେ ଖାଇବେ। ଏଠି ଆଈ ପଛରେ ହୁଳୁହୁଳି ବଜାଉଥିଲି। ମୁଁ ତାଙ୍କୁ ଟିକେ କମ୍ପ୍ଲେନ୍ ଦେବା ପାଇଁ ଟ୍ରାଏ କଲି। କାକିଙ୍କୁ କହିଲି, କାକି ତମେ ବଜା। ସେ କହିଲେ ନାଇଁ ମୁଁ ବଜେଇବିନି। ତାପରେ ଇଏ ଯିଏ ବାପାଙ୍କ ପିଇସି ଯିଏ ଠାକୁରଙ୍କୁ ପୂଜା କରନ୍ତି, ସିଏ ଯେତେବେଳେ ବି ଠାକୁରଙ୍କୁ ପୂଜା କରନ୍ତି ସେ ସବୁବେଳେ ହିଁ କାନ୍ଦନ୍ତି। ତାଙ୍କ ଆଖିରୁ ଅଟୋମେଟିକ୍ ପାଣି ଆସିଯାଏ। ଆଉ ତାଙ୍କୁ ଦେଖିଲେ ଆମ ଆଖିରୁ ବି ପାଣି ଆସିଯାଏ। ତାପରେ ଏଠି ମାନେ ଆସନ ପକାଇଦେଲେ ସମସ୍ତେ ଖାଇବେ ନା, ତ ମହାପ୍ରସାଦ ତଳେ ବସିକି ଖାଇଲେ ହିଁ ସେଇଟା ଭଲ ଲାଗିବ, ନୋ ଡାଉଟ୍। ଆଉ ଏଇଠି ଠାକୁରଙ୍କ ପାଖରୁ ଫୁଲ ବି ଖସିଲା, ଯେଉଁଟା ଟିକେ ମିରାକଲ୍ ଥିଲା। ଏମିତିରେ ବି ଆଜି ଲାଷ୍ଟ ଡେ। ଆଜି ଭଗବାନ ପଳେଇବେ ପୁଣି ରିଟର୍ନ ଯେଉଁଠୁ ଆସିଥିଲେ ସେ, ତ ଟିକେ ଇମୋସନାଲ୍ ବି ସମସ୍ତେ ଥିଲୁ। ଆଉ ଆଜି ମେନ୍ ମାନେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଆଜି ଦହି ହାଣ୍ଡି ଭଙ୍ଗାଯିବ। ଆଉ ଏଇଠି ଇଏ ବଦମାସି କରୁଥିଲା ସବୁବେଳେ, ଏଜ୍ ୟୁଜୁଆଲ୍ ସେ ସବୁବେଳେ ବି ବଦମାସି କରେ, ଆଜି ବି କରୁଥିଲା। ଏଇଠି ମାନେ ଲୋକ ଆସିବା ଷ୍ଟାର୍ଟ ହେଇଯାଇଥିଲା। ଗାଁରୁ ଲୋକମାନେ ଆସିକି ଖାଉଥିଲେ ମହାପ୍ରସାଦ, ସମସ୍ତେ ନ ପାଉଥିଲେ। ତା ଭିତରେ ମୁଁ ବି ଟିକେ ଶୋଇଯାଇଥିଲି। ଏତେ ଟାଇମ୍ କେମିତି ମୁଁ ଅନେଇକି ରହିପାରିବି। ତାପରେ ଏଠି ଆମେ ସମସ୍ତେ ବି ବସିଲୁ। ଲାଷ୍ଟରେ ସମସ୍ତେ ଖାଇସାରିଲା ପରେ ଆମେ ଘର ଲୋକ ଖାଇଲୁ। ଏଠି ପଛରେ ପିଇସି ବସିଥିଲେ। ମୁଁ ତାଙ୍କୁ କହୁଥିଲି, ପିଇସି ଟିକେ ଅନାଅ ଯେମିତି। ଆଉ ସିଏ ବି ସବୁ ଫଙ୍କସନ୍ ଆଟେଣ୍ଡ କରିପାରିଲେନି ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ। ତାପରେ ଏଇଠି ଆମେ ଖାଇସାରିଲା ପରେ ସମସ୍ତେ ଭଗବାନଙ୍କ ଚାରିପଟେ ଟିକେ ସଂକୀର୍ତ୍ତନ ବା ନାମ ଜପ କରିକି ଚାରିପଟେ ବୁଲିଲୁ। ତାପରେ ଏହାପରେ ହିଁ ଷ୍ଟାର୍ଟ ହେବ ମେନ୍ ଯେଉଁଟା ଅଛି ଆଜି ଦହି ହାଣ୍ଡି ଭଙ୍ଗାଯିବ। କୃଷ୍ଣ ଆସିବେ, ଦହି ଆସିବନି, ମାଖନ ଆସିବନି, ନାଚ ହେବନି, ଏମିତି ହେଇପାରିବ କି? ତ ସେଇଟା ଆଜି ହେବ, ଲାଷ୍ଟ ଡେରେ ସେଇଟା ହୁଏ। ଆମ ପଟେ ହୁଏ, କାହା ପଟେ କ'ଣ ସେଇଟା ତ ମୁଁ ଜାଣିନି, କିନ୍ତୁ ଆମ ପଟେ ଏଇଟା ହୁଏ। ଆଉ ସାମ୍ନାରେ ଯେଉଁ 2 ଜଣ କୁଣ୍ଡି ହେଇକି କାନ୍ଦୁଛନ୍ତି ଆପଣ ଦେଖାଯାଉଛି, ସେ 2 ଜଣ ହେଉଛନ୍ତି ଭାଇ ଭଉଣୀ। ଆଉ ତାଙ୍କ ବଡ଼ ଭାଇଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଯେହେତୁ ଏଇଟା ହେଉଛି, ତ ସେମାନେ ଆହୁରି ଅଧିକା ଇମୋସନାଲ୍ ହେଇଯାଇଛନ୍ତି। ସେମାନେ ସମସ୍ତେ ଘରର ହେଇଯାଇଛନ୍ତି। ତାପରେ ଏଇଠି ସେ ଯାଇକି ତାଙ୍କ ବଡ଼ ଭାଇଙ୍କ ଫଟୋକୁ ନେଇକି ଆସିଲେ, ତାଙ୍କୁ ସାଙ୍ଗରେ ଧରିକି ସେ ପୁଣି ବୁଲିଲେ। ମାନେ ସେମାନେ କୁହନ୍ତି ନା କି ଭାଇ ଭଉଣୀର ବଣ୍ଡ, ବହୁତ ଭଲ ପାଆନ୍ତି ସେମାନେ ତାଙ୍କ ଭାଇ ଭଉଣୀକୁ। ତାପରେ ଏଇଠି ଘରର ପୁଅ ବୋହୂ ସମସ୍ତେ ଭଗବାନଙ୍କ ସାମ୍ନାରେ ପୁରା ସାଷ୍ଟାଙ୍ଗ ପ୍ରଣାମ ଯାହାକୁ କୁହନ୍ତି ସେଇଟା ହିଁ ହେବେ। ମୋତେ ବି ଇଚ୍ଛା ଥିଲା, ବାକି ଜାଗା ହିଁ ନଥିଲା। ଆଉ ତାପରେ ସେମାନେ ସମସ୍ତେ ଶୋଇ ସାରିଲା ପରେ ଆଉ ମୋ ପାଇଁ ଜାଗା ନଥିଲା। ଶାନ୍ତି ଲାଗେ ଏମିତି ଭଗବାନଙ୍କ ସାମ୍ନାରେ ନିଜକୁ ସରେଣ୍ଡର କରିଦେଲେ ପୁରା, କି ଆଉ ଆମ ଦେଇ ହେଉନି, ଯାହା କରିବ ଏବେ ତୁମେ କରିବ, ଯାହା ଇଚ୍ଛା ତୁମର ତୁମେ ସେହା କହି କରିବ, ଆମେ ଆଉ କ'ଣ କରିପାରିବୁ, ସେଇ ଟାଇପ୍ କିଛି। ତାପରେ ଏଇଠି ଆମ ଘରର ଚିଙ୍ଗୁଡ଼ି ମିଙ୍ଗୁଡ଼ି ଯେଉଁମାନେ ସମସ୍ତେ ଥିଲେ, ସେମାନେ ଆମର ଏପଟେ ଗୋଟେ ଅଛି ଫେଣି ଭୋଗ କହୁ ଆମେ, ତାକୁ ମୁଣ୍ଡରେ ମୁଣ୍ଡେଇକି ଭଗବାନଙ୍କ ଚାରିକଡ଼ରେ ବୁଲିବେ।
ବୁଲି ସାରିଲା ପରେ ତାକୁ ସମସ୍ତଙ୍କୁ ମାନେ ସେ ଭୋଗଟାକୁ ଫୋପଡ଼ା ଯିବ, ସମସ୍ତେ କୋଡ଼େଇବେ, ସେଟା ସେମାନେ ନେବେ। ସେଇଟା ବି ଆମର ଗୋଟେ ଅଛି ଏପଟେ ରିଚୁଆଲ୍ସ। ଆମର ଅଛି, ଆଉ କାହାର ବି ଥିବ କ'ଣ, ସେଇଟା ତ ମୁଁ ଏତେ ଭଲସେ କ୍ଲିଅର୍ ଜାଣିନି, ବାକି ସେଇଟା ହୁଏ। ତାପରେ ଏଠି ଆମର ଦହି ହାଣ୍ଡି ଭଙ୍ଗାର ଯେଉଁ ଇଏଟା ଷ୍ଟାର୍ଟ ହେବ। ଏଠି ସାଇ ଭଗବାନଙ୍କୁ ମାଳ ଦେଉଛୁ କି ନିଅ ପ୍ରଭୁ ନିଅ। ତାପରେ ଏଠି ଦହି ହାଣ୍ଡି ଭଙ୍ଗା ହେବ। ତା ଆଗରୁ ସେ ଦହି ସମସ୍ତଙ୍କୁ ଟିକେ ମଖାଯିବ, ସମସ୍ତଙ୍କ ମୁଣ୍ଡରେ ଟିକେ ଦିଆଯିବ। ସେ ସେଇଟା କରୁଥିଲେ। ତାପରେ ଏଇଠି ଦିଦିର ମୋର ଆଉ ସେ ଆଈ ଜଣେ ହେବେ, ଆମେ ତାଳରେ ତାଳ ମିଶାଉଥିଲୁ ଟିକେ, ଆଉ ହରେ କୃଷ୍ଣ ହରେ ରାମ କରିକି ଟିକେ ତାଳରେ ତାଳ ମିଶାଉଥିଲୁ। ଇଚ୍ଛା ହେଉଥିଲା ଟିକେ ନାଚିଦେଲୁ, ଆଉ କ'ଣ କରିବା। ତାପରେ ସେଠୁ ଉଠିକି ଆସିଲା ପରେ ମୋତେ ପଚାରିଲେ କେମିତି ଲାଗିଲା। ମାନେ ହଁ ମସ୍ତ, ପୁରା ବହୁତ ଶାନ୍ତି ଲାଗିଗଲା। ମଜା ନୁହଁ, ବହୁତ ଶାନ୍ତି ଲାଗିଗଲା। ପୁରା ବାଲି ହେଇଯାଇଥିଲା। ତାପରେ ମୁଁ ଆସିକି ଟିକେ ଗାଧୁଆ ପାଧୁଆ କରିକି ଡ୍ରେସ୍ ଚେଞ୍ଜ କରିକି ମୋ କମ୍ଫର୍ଟ ଜୋନ୍ରେ ଆସିଗଲି। ତ ମୁଁ ଏଠି କହୁଥିଲି କି କ'ଣ କହୁଥିଲି ଏଠି ମୋର ମନେ ନାହିଁ ଆକ୍ଚୁଆଲି। ମୁଁ ଯେଉଁ ଟାଇମ୍ରେ ଦେଉଛି ଭଏସ୍ ଓଭର୍ କିଛି ମୋର ମନେ ନାହିଁ କେଉଁ ଟାଇମ୍ରେ ଦେଉଥିଲି। ତ ଏଇଠି ଆମର ଠାକୁରଙ୍କୁ ବିଦାୟ ଦେବାର ଟାଇମ୍ ଆସିଗଲା। 2 ଦିନ ଧରିକି ପ୍ରଭୁ ଆମ ଘରେ ରହିଲେ। ଆମେ ତାଙ୍କୁ ସକାଳୁ ଉଠିବାର ବେଳେ ଦେଖୁଥିଲୁ, ରାତିରେ ଶୋଇଲା ବେଳେ ବି ତାଙ୍କୁ ଦେଖିକି ଯାଇକି ଶୋଉଥିଲୁ। ବହୁତ ଶାନ୍ତି ଲାଗୁଥିଲା। ବାପାଙ୍କର ଇଚ୍ଛା ଥିଲା କି ସେ ଭଗବାନଙ୍କୁ ପୁରା କାଖେଇକି ନେଇକି ତାଙ୍କ ଗାଡ଼ିରେ ବସେଇକି ଆସିବେ। ତ ବାପା ଆଉ କକା ମିଶିକି ତାଙ୍କୁ କାଖେଇକି ଘରେ ପୁରା ଘର ଭିତରୁ ସବୁଆଡ଼ୁ ତାଙ୍କୁ ବୁଲେଇକି ନେଇକି ଆସିଲେ। ଆମେ ବି ଟିକେ ଭଗବାନଙ୍କୁ ଦେଖିଲୁ କି ଯାଇକି ଟିକେ ଦେଖନ୍ତୁ ଆମ ଘର କେମିତି କ'ଣ। ଆମେ ତ ଆପଣଙ୍କୁ ଦେଖିଲୁ, ଆପଣ ବି ଆମକୁ ଦେଖନ୍ତୁ। ସମସ୍ତେ ବି ଟିକେ ଇମୋସନାଲ୍ ହେଇଯାଇଥିଲେ, ବାପା ବି ଇମୋସନାଲ୍ ହେଇଯାଇଥିଲେ, ସମସ୍ତେ। ଅବଭିୟସ୍ଲି 2 ଦିନ ଧରିକି ସେ ଆମ ଘରେ ରହିଲେ, ସୋ ବହୁତ ତାଙ୍କ ପାଇଁ ହିଁ ଏତେ ଗହଳି ଚହଳି ଥିଲା। ସିଏ ଆସିଥିଲେ ବୋଲି ସମସ୍ତେ ଆସିଥିଲେ। ଏବେ ସିଏ ପଳେଇଲେ ବି ତାଙ୍କ ପରେ ପରେ ସମସ୍ତେ ପଳେଇବେ। ଆଉ ଅବଭିୟସ୍ଲି ଏବେ କେହି ନାହାନ୍ତି ଘରେ ଯେଉଁ ଟାଇମ୍ରେ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଛି, ବହୁତ ଏକା ଲାଗୁଛି ମୋତେ। ତ ଏଇଠି ଭଗବାନଙ୍କୁ ଆମେ ବସେଇଲୁ। ବାପା ତାଙ୍କୁ ପୁରା ଘର ଚାରିପଟେ ବୁଲିକି ଆଣି ସାରିଲା ପରେ, ଘର ଭିତରୁ ଚାରିପଟୁ ବୁଲିକି ଆଣି ସାରିଲା ପରେ ତାଙ୍କୁ ବସେଇଲେ। ସମସ୍ତେ ତାଙ୍କୁ ବିଦାୟ ବି ଦେଲେ କି ନେକ୍ସଟ ଇୟର୍ ପୁଣି ଆସିବେ, ନୂଆ ବର୍ଷ ପୁଣି ଆସିବ, ଆପଣ ବି ଆଉ ଥରେ ଆସିବେ, ସେ ଆଶା ସମସ୍ତଙ୍କର ଅଛି। ବାକି ଦେଖାଯାଉ କ'ଣ ହେଉଛି, କାଲି କିଏ ଦେଖିଛି। ଯଦି 2 ଦିନର ଏକ୍ସପିରିଏନ୍ସ ମୋତେ ଅନୁଭୂତି କ'ଣ କେମିତି ଥିଲା ପଚରାଯିବ, ତାହେଲେ ମୁଁ ଏଇଟା କହିବି କି ବହୁତ ଶାନ୍ତି ଥିଲା, ବହୁତ ଭଲ ଲାଗୁଥିଲା। ଘରେ ଗହଳି ଚହଳି ଥିଲା, ବାକି ଶାନ୍ତି ଥିଲା ବହୁତ। ମାନେ ସମସ୍ତେ ଥିଲେ ନା, ବହୁତ ଭଲ ଲାଗୁଥିଲା ମୋତେ। ଏମିତିରେ ବି ମୁଁ ଏକା ହିଁ ରୁହେ ଘରେ, ତ ସମସ୍ତେ ଆସିଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଥରେ ସମସ୍ତେ ଆସିବେ, ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଛି ବହୁତ। କିନ୍ତୁ ଏବେ ଏଇ ଟାଇମ୍ରେ ଯେଉଁ ଟାଇମ୍ରେ ମୁଁ ଭଏସ୍ ଓଭର୍ ଦେଉଛି, ଅବଭିୟସ୍ଲି କେହି ନାହାନ୍ତି ଘରେ। ତ ଏମିତି ଆମେ ଠାକୁରଙ୍କୁ ବିଦାୟ ଦେଲୁ। ପୁଣି ନୂଆ ମାନେ ଆଉ ବର୍ଷ ଆସିବେ, ଅପେକ୍ଷା ରହିଲା। ମାଛ ନାହିଁ ତ ବିଲେଇ କେଉଁଠି ଆସିବ? ହଁ, କାଲିକି ବି ଆସିବେନି। ମାନେ ମୁଣ୍ଡରେ ଏତେ ବାଲି ତୁମେ ବିଶ୍ୱାସ କରିବନି, ହାତ ମାରିଦେଲା ବେଳକୁ ବାଲି, ବହୁତ ବାଲି। ସେ ମୁଁ ଆଜି ସେଇଟା ମୁଣ୍ଡ ବି ଧୋଇନି। ଆଜିର ଏକ୍ସପିରିଏନ୍ସ କେମିତି ଥିଲା? ଆଜିର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆଉ କ'ଣ କହିବି, ଖାଇବାଟା ଆଉ ଟିକେ ଭଲ ହେଇପାରିଥାନ୍ତା। ହଁ, ତ ତୁ ଯେମିତି କହୁଛନ୍ତି ମୁଁ ତତେ ରୋଷେଇ କରି ଖାଇବା ପାଇଁ ଦେଇଛି। ଆଉ ପାଇସା ଗୋଟେ ବାଲ୍ଟି ଖଣ୍ଡେ ଖାଇଥାନ୍ତି। ଅଛି ଆହୁରି, ମୁଁ ତ ଖାଇନି ସେତେବେଳେ, ଅଳ୍ପ ଖାଇଥିଲି, ଆଉ ଥରେ ଖାଇ। ହଁ ନାହିଁ ଅଛି। ଏବେ ବଡ଼ ମାମୁଁ କହିଲେ ଗୋଟେ ବାଲ୍ଟି ଘିନି ଆଣି ତ ମୋ ଜୀବନ ଗିରି। ବାପା କହିଲେ ଏମିତି କହିଲେ ଗୋଟେ ବାଲ୍ଟି ମାନେ ସରିଯାଇଛି, ମାନେ ବିଲେଇ ଯାକ ଚାଟିକି ଖାଏ, ସେମାନେ ଚାଟିକି ଖାଇଥାନ୍ତେ। କହିଲେ ଗୋଟେ ବାଲ୍ଟି ଆଣି ତ ମୋ ଜୀବନ ନଗିଦିଏ। ତାପରେ ସିଆଡ଼ୁ ମୋ ବାବା ପଛରେ କହୁଛନ୍ତି ଡାଇବେଟିସ୍ ଖାଇଯାଉଛି, ଜୀବନ ନଗିଦିଏ। ବାପା କମେଡ଼ି କରିଦେଉଛନ୍ତି। ମୋ ମା ତ ନିଜେ ବାଡ଼ି ଖାଇଲେ ଲାଷ୍ଟ।
ହଁ ଭାଇ ମୁଣ୍ଡରେ ଏତେ ବାଲି ତ ବିଶ୍ୱାସ କରିବୁନି, ଜମା ଲାଗନି, ବହୁତ ବାଲି। କାଲି ମୁଁ ମୁଣ୍ଡ ଧୋଇମି। ବାଲି ସହିତ ଉପି ମିଶିକି ନଡ଼ିଆ ମିଠି ରୋଗ ହେଇଛି। ପୁରା ଚମୁ ଭଳିଆ ଦେଖାଉନି, ଏପଟୁ ପୁରା ଖାଞ୍ଚି ପଳେଇଛି ଏପଟୁ। ଆଉ କିଛି କହିବୁ? ସ୍ୱେଟରଟା ଭଏସ୍ ରଙ୍ଗ ଓଭର୍ ହେଇଛି। ଦେବା। ସ୍ୱେଟର ଆଜି ତ ମୁଁ ରାଗିକି ସବୁ ଡ୍ରେସ୍ ଫୋପାଡ଼ି ସେଇଠି କିଏ ସିନ୍ଦୁର ପିନ୍ଧିକି ଏମିତି ଏମିତି କରୁଛନ୍ତି। ସେଟା ପୁରା ମୋ ଚେନ୍ ଖୋଲା ଥିଲା ବ୍ୟାଗ୍ର, ସେ ବ୍ୟାଗ୍ରେ ଯେତିକି ଡ୍ରେସ୍ ଥିଲା ଯାହା ଥିଲା ସବୁ ନାଲି। ସେପାଇଁ ମୁଁ ରାଗି ସବୁ ଜିନିଷ ନାଲି ସବୁ ଫାମ୍ପଡ଼ି ଦେଉଥିଲି। ଦିଶୁଛି, ଗୋରି ତତେ ପ୍ରେମ ହେଇଛି। ହଉ ରାତି ଆସିକି 9:30 ହେଲାଣି, ତଥାପି ଏମାନଙ୍କର ଏନର୍ଜି ଜମା ସରିନି। ଚିଙ୍ଗୁଡ଼ି ଦଳର ଇଏ ଗୋଟେ ମେମ୍ବର, ୟାର ଏନର୍ଜି ଜମା ସରିନି। କେଉଁଠୁ ଆସୁଛି ଏତେ ଏନର୍ଜି ଏମାନଙ୍କର କେଜାଣି, ମୋ ସହ ଲାଗୁଛି ଏବେ ବି। ହଉ ଏଇଠି ଆମର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। ଆଉ ଆମ ସ୍ତ୍ରୀ ଲୋକମାନେ ସମସ୍ତେ ବସିକି ସିରିଏଲ୍ ଦେଖୁଛନ୍ତି, ନ ଦେଖିଲେ ସେମାନେ ପାଗଳ ହେଇଯିବେ, ପୁରା ବୁଦ୍ଧି ଅନ୍ଧାର ହେଇଯିବ ଏମାନଙ୍କର ସିରିଏଲ୍ ନ ଦେଖିଲେ। ଆଉ ହୋପ୍ ଆପଣମାନଙ୍କୁ ସବୁ ଭିଡ଼ିଓ ଭଲ ଲାଗୁଥିବ। ଥ୍ୟାଙ୍କ ୟୁ।